ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ସ୍ଥାନାନ୍ତର ହେଲା କୁଖ୍ୟାତ ବାଲିମାଫିଆ କୃପା ସିନ୍ଧୁ ମୁଦୁଲି। ଦିନିକିଆ ରିମାଣ୍ଡ ସରିବା ପରେ ରାତି ହୋଇଯିବାରୁ କୃପା ସିନ୍ଧୁକୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ସ୍ଥାନାନ୍ତର କରାଯାଇଛି। ସହଯୋଗୀ ସନ୍ତୋଷ ବିଷୟକୁ ମଧ୍ୟ ଦିନିକିଆ ରିମାଣ୍ଡ ପରେ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଯାଇଛି। ଟଙ୍କା ଠକେଇ ହତ୍ୟା ଧମକ ଅଭିଯୋଗରେ ଦିନିକିଆ ରିମାଣ୍ଡରେ ଉଭୟଙ୍କୁ ନେଇଥିଲା ବୈଦ୍ୟନାଥପୁର ଥାନା ପୋଲିସ। ଆସନ୍ତାକାଲି ଉଭୟଙ୍କୁ କୋଦଳା ଜେଲ୍କୁ ପଠାଯିବ। ପୂର୍ବତନ ସହଯୋଗୀ ସୁଦର୍ଶନ ଶତପଥୀଙ୍କ ଅଭିଯୋଗ ଆଧାରରେ ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ରୁଜୁ ହୋଇଛି ମାମଲା। ଏହାର ତଦନ୍ତ ପରେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଉଭୟଙ୍କୁ ହାଜର କରି ରିମାଣ୍ଡ ଆବେଦନ କରିଥିଲା ପୋଲିସ। ଦିନିକିଆ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ କୋର୍ଟ। ଆଗରୁ କୃପା ସିନ୍ଧୁ ଏବଂ ତାର ସହଯୋଗୀମାନଙ୍କୁ କୋଦଳା ଥାନା ପୋଲିସ ତିନିଦିନିଆ ରିମାଣ୍ଡରେ ନେଇ ଜେରା କରିଥିଲା। ପରେ ଗଞ୍ଜାମ ଥାନା ପୋଲିସ ରିମାଣ୍ଡ ନେଇ ଅନେକ ତଥ୍ୟ ସଂଗ୍ରହ କରିଛି। ଦେବହରି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦେବହରି, କ'ଣ ଅପଡେଟ୍ ବର୍ତ୍ତମାନ କୃପା ସିନ୍ଧୁ ଓ ବେହେରାକୁ ନେଇ, ଯେହେତୁ ବାଲି ମାଫିଆ କୃପା ସିନ୍ଧୁର ଦିନିକିଆ ରିମାଣ୍ଡ ସରିଛି? ଦେଖନ୍ତୁ, ଗତକାଲି କୃପା ସିନ୍ଧୁ ମୁଦୁଲି ଏବଂ ତାଙ୍କର ଯିଏ ସହଯୋଗୀ ଥିଲେ ସନ୍ତୋଷ ବିଷୟ ଓରଫ ମଣ୍ଟୁ, ଗତକାଲି ଏସ୍ଡିଜେଏମ୍ କୋର୍ଟରେ ସେମାନଙ୍କୁ ହାଜର କରାଯାଇଥିଲା ଏବଂ ବୈଦ୍ୟନାଥପୁର ଥାନା, ଯିଏକି ବ୍ରହ୍ମପୁର ପୋଲିସ ଜିଲ୍ଲାର ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଆଇଆଇସି ରିମାଣ୍ଡ ପ୍ରେୟାର କରିଥିଲେ ଏବଂ ଗୋଟେ ଦିନ ହିଁ ତାଙ୍କୁ ଅନୁମତି ମିଳିଥିଲା। ଆଜି ରିମାଣ୍ଡରେ ସକାଳୁ ସକାଳୁ ଆଣିଲା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହାସଲ କରିଥିଲା, ଯାହା ଆଇଏସ୍ ସୂଚନା ଦେଉଥିଲେ ଏବଂ ପଚରାଉଚରା କରାଯାଇଥିଲା। ଏବଂ ଯେହେତୁ ରାତି ହେଇଯାଇଛି, ରିମାଣ୍ଡ ସରିଲା ପରେ ଆଜି ଗୋଟେ ଦିନ ଅବଧି ରହିଥିଲା, ତେଣୁ ରିମାଣ୍ଡ ସରିଲା ପରେ ତାଙ୍କୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ସମୟରେ ଆସନ୍ତାକାଲି ଯେହେତୁ କୋଦଳା ଥାନାରେ ଏବଂ ଗଞ୍ଜାମ ଥାନା ଜିଲ୍ଲାରେ କେସ୍ ମାମଲା ତାଙ୍କର ରହିଛି ପାଖାପାଖି ମାମଲା, ଏବଂ ତାକୁ ନେଇକିରି ସେ କୋଦଳା ଥାନାକୁ ତାଙ୍କୁ ସ୍ଥାନାନ୍ତର କରାଯିବ। କିନ୍ତୁ ଯାହା ରହିଛି ଯେ କୁଖ୍ୟାତ ବାଲି ମାଫିଆ କୃପା ସିନ୍ଧୁ ମୁଦୁଲିଙ୍କର ଯୋଉ କଳା ସାମ୍ରାଜ୍ୟର ଯୋଉ ପର୍ଦ୍ଦାଫାସ କରିବା ପାଇଁ ପୋଲିସ ପୁରା ଦିନ ରାତି ଏକ କରିଦେଇଛି, ଗଞ୍ଜାମ ପୋଲିସ ଉଭୟ ବ୍ରହ୍ମପୁର ଜିଲ୍ଲା ପୋଲିସ ଆମେ କହିପାରିବା। ତ ଯେହେତୁ ଗଞ୍ଜାମ ଜିଲ୍ଲା ପୋଲିସରେ 6 କେସ୍, ଗୋଟେ 4 ହଉଛି କୋଦଳା ଥାନା ଏବଂ ଗୋଟିଏ ରହିଛି ଗଞ୍ଜାମ ଥାନା, ଏବଂ ଆଜି ଆମେ କହିପାରିବା ଯେ ଯୋଉ ବୈଜନାଥପୁର ଥାନାରେ କେସ୍ ରହିଥିଲା, ତାର ପଚରାଉଚରା କରିବା ପାଇଁ କୃପା ସିନ୍ଧୁ ମୁଦୁଲିକୁ ଅଣାଇଥିଲା ଏବଂ ତାଙ୍କ ସହଯୋଗୀ ଅଣାଇଥିଲା। କିନ୍ତୁ ଏଇ ଯୋଉ ମାମଲା, ଯିଏକି ତାଙ୍କର କୃପା ସିନ୍ଧୁ ମୁଦୁଲିର ଯିଏ ସହଯୋଗୀ ଥିଲେ, ଆମେ କହିପାରିବା ଯେ ତାଙ୍କର ଅଫିସରେ କାର୍ଯ୍ୟ କରୁଥିଲେ ସୁଦର୍ଶନ ଶତପଥୀ, ତାଙ୍କ କେସ୍ ଆଧାରରେ ତାଙ୍କ ଯେହେତୁ ହତ୍ୟା ଧମକ ଦେବା ଏବଂ ତାଙ୍କର ପାଖାପାଖି 20 ଟଙ୍କା ନ ଦେବା ଏବଂ ତାଙ୍କୁ ଯେତେବେଳେ ମାଗିଯାଇଥିଲେ କୃପା ସିନ୍ଧୁ ମୁଦୁଲିକୁ, ସେ ହତ୍ୟା ଧମକ ଦେବା, ତାଙ୍କ ସହିତ ଗାଳି ଗୁଲଜ କରିବା, ଏସବୁ ମାମଲା ମଧ୍ୟ ଯୋଡ଼ି ହେଇଥିଲା କୃପା ସିନ୍ଧୁ ମୁଦୁଲିଙ୍କୁ, ତାକୁ ଆଧାର କରିକି ପୋଲିସ ଆଣି ଜେରା କରାଯାଇଥିଲା। ତେଣୁ ଆମେ କହିପାରିବା ଯେ ତାଙ୍କର ଘର ଏବଂ ଅଫିସ କାର୍ଯ୍ୟାଳୟ ଆପଣଙ୍କର ପୁରୀରେ ଏକ ଘରକୁ ମଧ୍ୟ ଯାଞ୍ଚ କରିଥିଲା ପୋଲିସ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏବଂ ବର୍ତ୍ତମାନ ପୋଲିସରେ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲିଛି ଯେ ସେ ୱାଇ ଫର୍ମ, ସେ ନକଲି ୱାଇ ଫର୍ମ କୋଉଠୁ ଆଣୁଥିଲେ, କୋଉଠି ଛପା ଯାଉଥିଲା, ତାର କ୍ଷୟ ଖୋଜିବା ପାଇଁ ପୋଲିସ ପୁରା ସମ୍ପୂର୍ଣ୍ଣ ଭାବରେ ଏକ କରିଛି, ଦିନ ରାତି ଏକ କରିଛି, ଏବଂ ତାହା ବର୍ତ୍ତମାନ ଜଣାପଡ଼ିନାହିଁ ଯେ ସେ କୋଉଠୁ ଆଣୁଥିଲା। ସେଇ ତଥ୍ୟ ଏବେ ସୁଦ୍ଧା ପୋଲିସ ହାତରେ ନିଶ୍ଚିତ ରୂପେ ଦିନିକିଆ ରିମାଣ୍ଡ ଭିତରେ ଲାଗିଥିବ। ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ଆଲୋଚନା ପାଇଁ।